ମୋ ପୁତୁରାର ରିଙ୍ଗ ସେରିମନି ପାଇଁ ଭାର ତିଆରି କରିବା ଆରମ୍ଭ ହୋଇଗଲାଣି। ଆମେ ସବୁ ଲାଗି ପଡ଼ିଛୁ ଭାର ତିଆରି କରିବା ପାଇଁ। ମୋ ନାନୀ ପୁଅର ରିଙ୍ଗ ସେରିମନି, ସେଥିପାଇଁ ତାର ନିର୍ବନ୍ଧ ପାଇଁ ଆମର ଭାର ତିଆରି ଆରମ୍ଭ ହୋଇଯାଇଛି। ପ୍ରଥମେ ଲଡ଼ୁ ସବୁ କରିବା ପାଇଁ ଆମେ ଲାଗି ପଡ଼ିଛୁ। ଦେଖନ୍ତୁ ମୋ ପୁତୁରାକୁ ମୋ ଝିଆରୀ ଭାଇ ଭଉଣୀ ଲାଗି ପଡ଼ିଛନ୍ତି ଭାର ପୂରେଇବାରେ। ବର୍ତ୍ତମାନ ତିଆରି ହେଉଛି ଲବଙ୍ଗ ଲତା। ସମସ୍ତେ ଲାଗି ପଡ଼ିଛନ୍ତି ଭାର ତିଆରି କରିବା ପାଇଁ। ଆମର ଜଣେ ବଡ଼ ଭାଇ ଲାଗି ପଡ଼ିଛନ୍ତି, ମୋ ନାନୀମାନେ ସବୁ ଲାଗି ପଡ଼ିଛନ୍ତି। ଖଇ ସମସ୍ତେ ଭାର ତିଆରି କରିବାରେ କାମ ଉପରେ ଲାଗି ଯାଇଛନ୍ତି। ଭାଇ ପୁରା ଜୋରଦାର ଲାଗି ପଡ଼ିଛନ୍ତି। ଏଠି ଉଖୁଡ଼ା କରିବା ପାଇଁ ସବୁ ଲାଗି ପଡ଼ିଛନ୍ତି। ନାନୀମାନେ, ଆଈ ସମସ୍ତେ ଲାଗି ଯାଉଛନ୍ତି। ଆଉ ଶେଷରେ ଆମ ଭାଉଜ ବି ଲାଗି ପଡ଼ିଛନ୍ତି ତାଙ୍କ ଭଣଜା ନିର୍ବନ୍ଧ ପାଇଁ ପୁରା ଲାଗି ପଡ଼ିଛନ୍ତି। ମାଇଁଙ୍କର ପୁରା କାମ ଜୋରସୋର ଭଣଜା ବାହାଘର ପାଇଁ। ଆଉ ମାଇଁ ପୁରା ଭଣଜାର ନିର୍ବନ୍ଧ ପାଇଁ ପୁରା ଜୋରସୋରରେ ନିମକି ବେଲୁଛନ୍ତି। ଦେଖନ୍ତୁ ମାଇଁ ଭଣଜା ନିର୍ବନ୍ଧ ପାଇଁ କେଡ଼େ ସାଇଜରେ ନିମକି ତିଆରି କରୁଛନ୍ତି। କ'ଣ ଭାଉଜ, ଏଇଟା 5 ଟଙ୍କିଆ ନିମକି ନା କ'ଣ? ହଁ ହଁ, ବଢ଼ିଆ ହେଇଛି। ଫାଇନାଲି ନିମକି ଛଣା ହେଇଗଲା। ନିମକି ଛଣା ଆରମ୍ଭ ହେଇଗଲା। ବର୍ତ୍ତମାନ ନିର୍ବନ୍ଧ ପାଇଁ ସବୁ ମେହେନ୍ଦି ଲଗା ଚାଲିଲା। ଭାର ତିଆରି ଚାଲୁଛି। ଲବଙ୍ଗ, ଫେଣି, ଗଜା, ନିମକି, ଲଡ଼ୁ ଭାର ସବୁ ତିଆରି ହୋଇ ରଖିଦିଆହେଲା। ପୁତୁରା ଆମର ପୁରା ଲାଗି ପଡ଼ିଛି ତା ଶ୍ୱଶୁର ଘରକୁ ନେବା ପାଇଁ, ପୁରା ଭାର ଭର୍ତ୍ତି କରିବାରେ। ସମସ୍ତେ ଲାଗି ପଡ଼ିଛନ୍ତି। ଭର୍ତ୍ତି କର ଜଲ୍ଦି ଭର୍ତ୍ତି କର। ଦେଖେ ନହେଲେ କେଉଁଠି କମ୍ ହେଇଯାଉଥିବ। ଦେଖିନେ ଶ୍ୱଶୁର ଘରକୁ ଯିବ ଭାର। ଦେଖିନେ। ହଁ ଚାଲୁ।